to my party. We're just getting started. A life is a dream or a nightmare scarring. Hand me a drink, cause I think I'm going all in. Get me a shrink who can catch me when I'm falling. Cover up my scars, flip the handlebars, crashing in my. ଏଇଟା ହେଲା ଡୁଡ଼ୁମ ଦରହା ଡ୍ୟାମ୍ ଏ ବାଟେ ପଡ଼୍ସି ଆଉ ଦେଖିପାରୁଛ ପ୍ୟାନ୍ ଆକ୍ଚୁଆଲି ଶୁଖି ଯାଇଛେ ତ ଏଇଟା ଆମେ ପହଞ୍ଚିଗଲୁ ନ କନ୍ଦ୍ରା ଭଟା ଆଉ କନ୍ଦ୍ରା ଭଟା ନ ଟିକେ ବେଲ ତ ଭଗବାନଙ୍କର ପାଦ କଲେ ଟାଇମ୍ ଟିକେ କାଟମା ଆଉ ତାପରେ ଯିମା ହରିଶଙ୍କରକେ ଦେଖବାର୍ ଲାଗି ଗଲେ କନ୍ଦ୍ରା ଭଟାରେ ଆକ୍ଚୁଆଲି ହରିଶଙ୍କର ଯେନ୍ତା ଭିଡ଼ ହଉଛେ ହେତେ ଭିଡ଼ ନି ହେବାର୍ ଇନ ଭିଡ଼ର ତାମାନେ ଲୋକମାନେ ଇନକେ ଆଇବାର୍ ଲାଗି ଇଚ୍ଛା ନି କରବାର୍ କି କେନ୍ତା ଯେ ଭଗବାନ ଜାନେ ହେଲା ଇନ ଭିଡ଼ଟା ଦେଖା ନି ଦେବାର୍ ହେଲେ ଯଦି ବି ହରିଶଙ୍କର ଉଛନ୍ ବୋଲେ କନ୍ଦ୍ରା ଭଟାକେ ଆଇବେ ଆରାମସେ ପ୍ୟାନ୍ ସଫା ସୁତର ଥିସି ଗଧା ପଧା କରି କରି ଆପଣ ଫେର୍ ଇଦି କରି ହରିଶଙ୍କରକେ ଯାଇପାରିବେ ଲୋକାଲ ରାସ୍ତାରେ ଜଙ୍ଗଲ ରାସ୍ତାରେ ଇହାଦେ ଆକ୍ଚୁଆଲି ଯେନ୍ ଜାଗାରେ ଏଇଟା ମୁଇଁ ଗାଧୁଛେ ଇନ ସେ ଯେନ୍ ଆମର କନ୍ଦ୍ରା ଭଟାରେ ଯେନ୍ ହାତ ତାମାନେ ପ୍ୟାନ୍ ଭିତରକେ ଯାଇକରି ଭଗବାନକେ ନିଛି ସନ୍ କେନ ଯେନ ଲିଙ୍ଗ ଫୁଟିଛେ ସେ ଜାଗାକେ ଏଇଟା ଯାଉଛୁ ତ ଗାଇସ୍ ଇଟା ହେଲା ସେ ଜାଗା ଦେଖିପାରୁଛ ପୁରା ଆର୍ ଉପରେ କେବି ପ୍ୟାନ୍ ସେ ବାହୁବଲି ଭଳିଆ ପଡ଼ୁଛେ ଆଉ ସେ ଉପରେ ଏଖା ଇଟା ଛିଇବାର୍ ଲାଗି ପଡ଼ୁଛି ଇନ ତ ମୋର ମୋବାଇଲ ପଡ଼ିଗଲେ ବି ମୁଇଁ ଆକ୍ଚୁଆଲି ନି ବେଟାନ ଯେନ୍ତା ଅଛେ ଯେ ଆଡ଼େ ହେଟା ଗାଧୁଛନ୍ ଦେଖିପାରୁଛ ଭିଡ଼ିଓକେ ଯଦି ଲାଇକ୍ ନି କରବାର ବେଲେ ଲାଇକ୍ କରିଦେବା ଆଉ ସବସ୍କ୍ରାଇବ୍ କରିଦେବା ଆଉ ଭିଡ଼ିଓକେ ଆକ୍ଚୁଆଲି ଏତେ ଦୂରେ ଏକା ରଖୁଛୁ ଆଗକେ ଯିମା ହରିଶଙ୍କରକେ ସେନ ଫେର୍ ଫେର୍ ଘାଟ କର୍ମା ଏଇଟା ହେଲା ରାଧା ମାଧବ ମନ୍ଦିର ଆଉ ଏଇ ମନ୍ଦିରଟା ବହୁତ ଦିନରୁ ବନ୍ଦ ହେଇକରି ପଡ଼ିଛେ ଆଉ ଯେଭେ ବି ଆପଣ ହରିଶଙ୍କରକେ ଆସିବେ ବୋଲେ ଏଇ ମନ୍ଦିରକେ ବି ଆସବାର ନି ପାଖରେ ଏଇଟା ଆମର କନ୍ଦ୍ରା ଭଟା ଯିବାର ବାଟେ ବାଟେ ଏକା ପଡ଼ୁଛି ଏଇଟା ଆକ୍ଚୁଆଲି ସେ ଜାଗା ହେ ଯେନ୍ ଜାଗା ଦି କରିକି ଲୋକ ହରିଶଙ୍କରରୁ ନରସିଂହନାଥକେ ଯାଏସନ୍ ଆଉ ନରସିଂହନାଥରୁ ହରିଶଙ୍କରକେ ଫିରସନ୍ ଇଦି କରି ଏଖା ସେ ବାଟ ଅଛେ ଆପଣମାନେ ଦେଖିପାରୁଛନ୍ ଲୋକମାନେ ଇଦି ଉତରୁଛନ୍ ଆଉ ଅଧା ଲୋକ ଯାଉଛନ୍ ତାହେଲେ ବି ନରସିଂହନାଥକେ ଯେତେ ବି ଇଆଡ଼ୁ ଯାଉଛନ୍ ଏଇଟା ସବୁ ନରସିଂହନାଥ ଯିବେ ଆଉ ସେଆଡ଼ୁ ଯେତେ ଲୋକ ଉତରୁଛନ୍ ସମସ୍ତେ ନରସିଂହନାଥରୁ ଉତରୁଛନ୍ ଆକ୍ଚୁଆଲି ଲୋକ ଯେହେତୁ ଆସି ଆସିକରି ହେତେ ଦୂର ଭୁକେ ହେଇଯାଇଥିସନ୍ ନ ସେଥିର ଲାଗି ନ ଛୋଟ ଛୋଟ ଦୋକାନ ମାନେ ବି ଲଗା ହେଇଛେ ଗଲା ବର୍ଷ ପାଣିର ସୁବିଧା ବି ଥିଲା ଇହାଦେ ଅଛେ କି ନିନ ଯେ ମୁଇଁ ତ ନି ଜାନବାର ତାହେଲେ ବାକି ପାଣି ଫାଣି ସବୁ ସୁବିଧା ଇନ କରିଥିସନ୍ ଯେତେ ବି ଯାତ୍ରୀ ସେଆଡ଼ୁ ଉତରି କରି ଇଆଡ଼କେ ଆସନ୍ ପ୍ୟାନ୍ କ୍ୟାନ୍ ପିଇସନ୍ ଇନ ଦୋକାନ ମାନେ ଲାଗିଛେ ଖୁଆ ପିଇ କରସନ୍ ଏ ଗୋଟେ ଦିନ ଆଜ୍ଞା ବୈଶାଖ ମେଳା ଯେନ୍ଟା ଏଇ ଦିନ ଏଖା ଇନ ସବୁ ଲୋକ ଫୁଲ୍ ହେସନ୍ ଆଉ ସମସ୍ତେ ଏ ଜାଗାକେ ଆଇବାର୍ ଲାଗି ପସନ୍ଦ କରସନ୍ ଖାସ୍ ଇ ବୈଶାଖ ମେଳାରେ ହିଁ ଆପଣ ଇନ ବହୁତ ମାତ୍ରାରେ ଭକ୍ତମାନଙ୍କୁ ମନ୍ଦିରରେ ଆକ୍ଚୁଆଲି ଇ ଟାଇମ୍ରେ ଏତେ ଭିଡ଼ ହେଇଥିସନ୍ ଯେ ଆପଣମାନଙ୍କୁ ଭଗବାନଙ୍କୁ ଯଦି ଦର୍ଶନ କରବାର୍ ଲାଗି ପଡ଼୍ବା ବଲେ ପୁରା ସକାଳୁ ନେହେଲେ ବି ଦୁଇ ତିନି ଘଣ୍ଟା ଲାଇନ୍ରେ ରହିଲେ ଯାକ ଆପଣ ଦର୍ଶନ କରିପାରିବେ ପୁରା ଏତେ ଭିଡ଼ ହେଇଥିସନ୍
ଆପଣ ମାନେ ଦେଖିପାରୁଛନ୍ କେତେ କେତେ ଲୋକ କେତେ କେତେ ଜାଗାରୁ ମାନେ ଆମର ଇଣ୍ଡିଆ ବାହାରୁ ବି ଆକ୍ଚୁଆଲି ଆଇସିସନ୍ ଏଇ ଜାଗାକେ ହରିଶଙ୍କରକେ ଏଇ ବୈଶାଖ ମେଳା ଟାଇମ୍ରେ ଆଉ ଇନ ଛୋଟ ଛୋଟ ପ୍ରୋଗ୍ରାମ ମାନେ ବି ଏଇଟା ସବୁବେଳେ ଚାଲୁଛି ନ ଏଇଟା ହେଲା ଆମର ମା ବିନ୍ଧ୍ୟବାସିନୀଙ୍କର ମନ୍ଦିର ଆଉ ଇନ ବହୁତଟେ ଲୋକ ସବୁ ବର୍ଷ ଏନ୍ତା ରେଷ୍ଟ ନେସନ୍ ଆପଣ ଦେଖିପାରୁଛନ୍ତି ଗୋଟେ ଜାଗା ନ ଅଛି ଯେନକି ବରଗଛ ଅଛି ଆଉ ଛୁଆଁରା ଟିକେ ହେସି ଆଉ ଲୋକ ଇଆଡ଼ୁ ସିଆଡ଼ୁ ଅଥା ହେଇକରି ଜାଗାକେ ଆସିକରି ଟିକେ ଥାକସନ୍ ବହୁତ ବହୁତଟେ ଭକ୍ତ ବହୁତ ବହୁତ ଦୂରରୁ ଆସିକରି କଟକ ସମ୍ବଲପୁର ଭୁବନେଶ୍ୱର ଆର୍ କେନ୍ କେନ୍ ଆଡ଼ୁ ବି ଆସିକରି ଇନ ରେଷ୍ଟ ନେଇଛନ୍ ଆପଣ ଦେଖିପାରୁଛନ୍ ଆକ୍ଚୁଆଲି ଜାଗା ଜାଗା ଅନ୍ନ ଛତ୍ରମାନେ ବି ଖୁଲା ହେଇଛେ ଲୋକ ଯେତେ ବି ଭକ୍ତମାନେ ହଉଛନ୍ ସମସ୍ତଙ୍କୁ ତାମାନେ ଫ୍ରିରେ ଖାଇବାର୍ ଲାଗି ଦିଆହଉଛେ ଆମେ ଭିତରକେ ଯାଇକରି ଦେଖମା କେନ୍ତା କାଣା ତାମାନେ ଆଇଟମ୍ ମାନେ ବନେଇକରି ଭକ୍ତମାନଙ୍କୁ ଦଉଛନ୍ ସେ ଉପରେ ଟିକେ ନଜର ଦେମା ଏଇଟା ହେଲା କାଉଣ୍ଟର ଆସିକରି ଇନୁ ଟିକେଟ୍ ଗୁଟେ ଗୁଟେ ନେଇପାରବେ ରେ ଟିକେଟ୍ କାଟିକରି ଯାଇକି ଆପଣ ଭିତରକେ ଆସିପାରିବେ ତାପରେ ଆସିକରି ଇନ ଚପଲ ଚୁପଲା ବି ରଖବାର ଜାଗା ଅଛେ ଆକ୍ଚୁଆଲି ଇନ ଟିକେଟ୍ ଲାଗୁଛେ 60 ଟଙ୍କା ଲେଖା ଏଇଟା ଫ୍ରି ନି ସେ ବାକି ଫ୍ରି ଜାଗା ମାନେ ବି ଅଛେ ଆପଣ ଯାଇକରି ଫ୍ରିରେ ବି ଖାଇପାରିବେ ହେଲେ ଇନ 60 ଟଙ୍କା ଦେଇକରି ଆପଣ କାଟି କରି ଗୋଟେ ଗୋଟେ ଟିକେଟ୍ ଆପଣ ଆସିକରି ଆରାମ ସାର୍ ଫ୍ରିରେ ଭଲ ଜାଗା ହେଇଛେ ବର୍ଷା ପାନ୍ ହେଲେ ବି ଆପଣଙ୍କୁ ତାମାନେ କିଛି ଅସୁବିଧା ନି ହୁଏ କେତେ ସୁବିଧା କରାହେଇଛେ ଇନ ଆଉ ଭାତ ଦିଆ ହଉଛେ ଦାୟିତ୍ୱରେ ଯେନ୍ ଦିଦି ଅଛନ୍ ତାହାକୁ ଆମେ ଇନ ତାମାନେ ଅନ୍ନ ଛତ୍ର ବିଷୟରେ ଟିକେ ପଚାରି କରି ବୁଝମା କେନ୍ତା କାଣା ସୁବିଧା କରାହେଇଛେ ଯେ ତ ଦିଦି ଜୁହାର ଓ ଇନ କେନ୍ତା କାଣା ଆପଣ ସୁବିଧା କରିଛନ୍ ଲୋକକେ ଖାଇବାର୍ ଲାଗି ତାମାନେ ଆଉ ପଚବାର୍ ଲାଗି କେନ୍ତା କାଣା ସୁବିଧା କରିଛନ୍ ଯେ ସେ ବାବଦେ ଟିକେ ଆମକେ କହୁନ୍ ଆମର ଏଇଟା ତାମାନେ 60 ଟଙ୍କା ଅନ୍ନଭୋଗ ପ୍ରସାଦ ତାମାନେ ଆମ ଶଙ୍କର ମହାପୁର ପ୍ରସାଦ ଦଉଛୁ ଆଉ 60 ଟଙ୍କା ଦେଲେ ତାମାନେ ଦେଲ ଖଟା ପାଇସ ଅନ୍ନ ତାମାନେ ଖାଇପାରିବେ ଆଉ ସେ ଅଚବାର ଲାଗି ସୁବିଧା ଅଛି ଆଉ ଅଚପାରଟା ତାମାନେ ଯେନ୍ ସୁବିଧା କରିଛନ୍ ଏବେ ତ ଦେଖୁ ତ ହରସଙ୍କର ଟିକେ ଭଙ୍ଗା ରୁଚା ହେଇଛେ ସେଥିର୍ଲାଗି ତାମାନେ ଆମେ ଗ୍ଲାସରେ ତାମାନେ ଏହାଦେ ବର୍ତ୍ତମାନ ବ୍ୟବହାର କରୁଛୁ ପରେ ଯେତେବେଳେ ସବୁ ସୁବିଧା ହେବା ପରେ ପରେ ସବୁ ସୁବିଧା ମିଳିବ ଆପଣଙ୍କର ପରିଚୟ ଟିକେ ଦେବେ ନମସ୍କାର ମୋର ନାଁ ହେଉଛି ଲକ୍ଷ୍ମୀପ୍ରିୟା ମାଝି ମୁଁ ନାନ୍ଦୁପଲା ପଞ୍ଚାୟତର ଆଉ ଆମେ ବଲାଇନି କାଣାରୁ ଆମେ ମୁଖ୍ୟମନ୍ତ୍ରୀ ମାନ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ ଯେହେତୁ ଆମକେ ମିଶନ ଶକ୍ତି ବୋଲିକି ନାଗରୁ ଆମେ କିଛି ବାହାରି ନିପାରିଥେ ଘରୁ ପଦାକେ ବାହାରୁଛୁ ଆର୍ ନିଜେ ରୋଜଗାର କରୁଛୁ ଦୁଇ ପଇସା ଆର୍ ତାମାନେ ତାପରେ ସକୁଲେଟର ଆଜ୍ଞା ଆମର ପିଡ଼ିଓ ଆଜ୍ଞା ସମସ୍ତେ ଆଣିକରି ଆମେ ଟେଣ୍ଡର ହେସି ସେ ଟେଣ୍ଡରଟା ଆମକେ ଦେଇଛୁ ସେଥିର୍ଲାଗି ଆମେ ବହୁତ ଖୁସି ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଇନର ଦାୟିତ୍ୱରେ ଥିଲେ କି ଅଛନ୍ କି ଆଗରୁ ବି ଥିଲେ ଆଗରୁ ଯେନ୍ ପାର୍ଥ ନିବାସ ମିଶନ ଶକ୍ତି ଥିଲା ଗୋଲାଥର ଗତ ବର୍ଷ କେବେ ଖୋଲିଥିଲା ସେଥିରେ ଥିଲି ଏବେ ବର୍ତ୍ତମାନ ଆମେ ନିଜ ତାମାନେ ଅନ୍ନଭୋଗଟା ନେଇଛୁ ବହୁତ ବହୁତ ଧନ୍ୟବାଦ ତ ଆପଣ ଶୁଣୁଥିଲେ ଏନ୍ତା ଏନ୍ତା କିଛି ଇନର ସୁବିଧା କରାହେଇଛେ ତ ଆପଣ ଆସୁନ୍ ଆରାମସେ 60 ଟଙ୍କା ଦଉନ୍ ମସ୍ତରେ ଖାଇ ପିଇ କରି ଯାଉନ୍ ଆର୍ ବି 2 ଦିନ ହେବା ତାଲ ଆଉ ଆଜି ତ ରାତି ରୁକୁ ସୁନା ଆସିବେ କାଲି ଅର୍ଚ୍ଚନା ପାଢ଼ୀ ଆସିବେ